ଜୟ ଶ୍ରୀ ରାଧେକୃଷ୍ଣ। ଓମ୍ ନମଃ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ମାର୍ଗଶିର ମାସ ଶୁକ୍ଳପକ୍ଷର ପଡୁଥିବା ଏକାଦଶୀ ତିଥିକୁ ଉତ୍ପନ୍ନା ଏକାଦଶୀ ଭାବେ ପାଳନ କରାଯାଏ। ଏହି ଦିନ ମାତା ଏକାଦଶୀ ପ୍ରକଟ ହୋଇଥିଲେ। ଏହି ଦିନଠାରୁ ଭକ୍ତମାନେ ଏକାଦଶୀ ବ୍ରତ ଆରମ୍ଭ କରିଥିଲେ। ଭଗବାନ ବିଷ୍ଣୁଙ୍କ ଶରୀରରୁ ମାତା ଏକାଦଶୀ ଉତ୍ପନ୍ନ ହୋଇଥିଲେ, ତେଣୁ ଏହାକୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀକୁ ନିଷ୍ଠାର ସହ କରୁଥିବା ଭକ୍ତକୁ ଜପ, ତପ, ଦାନ, 100 ଯଜ୍ଞର ପୁଣ୍ୟ ସମାନ ଫଳ ପ୍ରାପ୍ତ ହୋଇଥାଏ। ଅନ୍ତଃରେ ଭଗବାନ ବିଷ୍ଣୁଙ୍କ କୃପାରୁ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଉତ୍ପନ୍ନା ଏକାଦଶୀ ବ୍ରତର ପୌରାଣିକ କଥା ଶୁଣିବା। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ କେଶବ, ଏକାଦଶୀ ବ୍ରତର କ'ଣ ମାହାତ୍ମ୍ୟ ରହିଛି? ଏହି ବ୍ରତକୁ କରିବା ଦ୍ୱାରା କେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ?" ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, "ହେ ପାର୍ଥ, ମାର୍ଗଶିର ମାସର କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଉତ୍ପନ୍ନା ଏକାଦଶୀ ଆସିଥାଏ। ସର୍ବପ୍ରଥମେ ଏହି ଏକାଦଶୀକୁ ପାଳନ କରୁଥିବା ଭକ୍ତକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣରେ ସମର୍ପିତ ହେବା ଉଚିତ। ଭଗବାନ ବିଷ୍ଣୁଙ୍କ ନାମ ଜପ କରି ଏକାଦଶୀ ଦିନ ଉପବାସ କରି, କୌଣସି ପ୍ରକାର ଭୋଗବିଳାସ ନ କରି, ମନରେ ପବିତ୍ରତା ରଖି ନିଷ୍ଠାର ସହ ଏକାଦଶୀ ବ୍ରତ କରିବା ଦ୍ୱାରା ସହସ୍ର ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ।" ଏହା ଶୁଣି ଅର୍ଜୁନ କୁହନ୍ତି, "ହେ ପ୍ରଭୁ, ଏକାଦଶୀ ତିଥି ଏତେ ମଙ୍ଗଳମୟ ଏବଂ ପବିତ୍ରତା କିପରି?" ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ, "ହେ ପାର୍ଥ, ସତ୍ୟ ଯୁଗରେ ଏକ ମୁର ନାମକ ମହାଭୟଙ୍କର ଦୈତ୍ୟ ଥିଲା। ସେହି ଦୈତ୍ୟ ରାକ୍ଷସ ଇନ୍ଦ୍ର, ଆଦିତ୍ୟ, ବସୁ, ବାୟୁ, ଅଗ୍ନି ସମସ୍ତ ଦେବତାଙ୍କୁ ପରାଜିତ କରିଦେଲା। ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କ ସମେତ ଦେବତାମାନେ ମଧ୍ୟ ଭୟଭୀତ ହୋଇ ଭଗବାନ ଶିବଙ୍କ ପାଖକୁ ଯାଇ ସମସ୍ତ ବୃତ୍ତାନ୍ତ କହିଲେ। ଭଗବାନ ଶିବ କହିଲେ, 'ହେ ଦେବତାଗଣ, ତିନି ଲୋକର କର୍ତ୍ତା ଭଗବାନ ବିଷ୍ଣୁଙ୍କ ଶରଣକୁ ଯାଅ। ଭକ୍ତର ଦୁଃଖ ଦୂରକର୍ତ୍ତା ଭଗବାନ ବିଷ୍ଣୁ ହିଁ ତୁମ ଦୁଃଖ ଦୂର କରିପାରିବେ।' ଭଗବାନ ଶିବଙ୍କ କହିବା ଅନୁଯାୟୀ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ପ୍ରକାଶ କରି କହିଲେ, 'ହେ ପ୍ରଭୁ, ରାକ୍ଷସମାନେ ଆମକୁ ପରାସ୍ତ କରି ଆମଠୁ ସ୍ୱର୍ଗ ନେଇଯାଇଛନ୍ତି। ଦୟାକରି ଆମ ସମସ୍ତଙ୍କୁ ସେହି ରାକ୍ଷସଠାରୁ ରକ୍ଷା କରନ୍ତୁ।' ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଚନ୍ଦ୍ରାବତୀ ନଗରକୁ ଯିବାକୁ ନିର୍ଦ୍ଦେଶ ଦେଲେ। ସେହି ସମୟରେ ରାକ୍ଷସ ମୁର ତାର ସୈନ୍ୟବାହିନୀ ସହିତ ଯୁଦ୍ଧକ୍ଷେତ୍ରରେ ଗର୍ଜନ କରୁଥିଲା। ଭଗବାନ ହରି ସ୍ୱୟଂ ଯୁଦ୍ଧଭୂମିକୁ ଆସି ମୁର ରାକ୍ଷସ ସହିତ ଯୁଦ୍ଧ କଲେ। ଏହିପରି 10,000 ବର୍ଷ ଧରି ଯୁଦ୍ଧ ଚାଲୁ ରହିଲା, କିନ୍ତୁ ମୁର ରାକ୍ଷସ ମରିଲା ନାହିଁ। ତାପରେ ଭଗବାନ ବିଷ୍ଣୁ ବଦ୍ରିନାଥକୁ ଗଲେ। ସେଠାରେ ହେମବତୀ ନାମକ ଏକ ଗୁମ୍ଫା ଥିଲା। ସେଠାରେ ସେ କିଛି ଦିନ ପାଇଁ ବିଶ୍ରାମ ନେଇଥିଲେ। ସେହି ଗୁମ୍ଫା 12 ଯୋଜନ ଲମ୍ବା ଏବଂ କେବଳ ଗୋଟିଏ ହିଁ ଦ୍ୱାର ଥିଲା। ଭଗବାନ ବିଷ୍ଣୁ ସେଠାରେ ବିଶ୍ରାମ ନେବା ସମୟରେ ଶୋଇପଡ଼ିଲେ। ମୁର ରାକ୍ଷସ ମଧ୍ୟ ଭଗବାନ ବିଷ୍ଣୁଙ୍କ ପଛେ ପଛେ ଗୁମ୍ଫା ଭିତରକୁ ଗଲା ଏବଂ ତାଙ୍କୁ ଶୋଇଥିବାର ଦେଖି ମାରିବାକୁ ଚିନ୍ତା କଲା। ତାପରେ ପ୍ରଭୁଙ୍କ ଶରୀରରୁ ଏକ ଉଜ୍ଜ୍ୱଳ ତେଜସ୍ୱୀ ରୂପ ବିଶିଷ୍ଟ ଦେବୀ ଆବିର୍ଭାବ ହେଲେ। ଦେବୀ ମୁର ରାକ୍ଷସକୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ତା ସହ ଯୁଦ୍ଧ କରି ତାକୁ ହତ୍ୟା କଲେ। ଯେତେବେଳେ ଭଗବାନ ବିଷ୍ଣୁ ତାଙ୍କ ନିଦ୍ରାରୁ ଉଠିଲେ ଏବଂ ସବୁକିଛି ଜାଣିପାରିଲେ, ସେ ଦେବୀଙ୍କୁ କହିଲେ, "ହେ ଦେବୀ, ତୁମ ଜନ୍ମ ଏକାଦଶୀ ଦିନ ହୋଇଛି, ତେଣୁ ତୁମେ ଉତ୍ପନ୍ନା ଏକାଦଶୀ ନାମରେ ପୂଜିତ ହେବ। ଯେଉଁମାନେ ମୋ ଭକ୍ତ, ସେମାନେ ତୁମର ମଧ୍ୟ ଭକ୍ତ ହେବେ।" ଏହା କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। କଥାର ସମାପନ କରି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, "ହେ ପାଣ୍ଡୁପୁତ୍ର, ଏକାଦଶୀ ବ୍ରତର ଫଳ ସମସ୍ତ ବ୍ରତ ଏବଂ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ।"